ଦାଣ୍ଡରେ ଗୋଟିକି କାନ୍ଦୁନି ଆମ ସାହିରେ ଦାଦା ଆମ ସାହିରେ ଦାଦା ବଡ଼ ଥିଲେ ହରେ କନ୍ୟା ତୁ କାହିଁ କାନ୍ଦୁଛୁ କିରେ ଆରାମ କର ବାପା ଭଳିଆ ନୁହ ତୁ ଆମକୁ ଯାଇକି ପହଞ୍ଚେ ଯାଇନୁ ସାକୁଲି 10 ଦିନ ଯାଇଛି ମୋ ପିଛରେ ବାଣୁ ଜାଣିପାରୁ ବୋଉ ଗଲ ମୁଁ କାନ୍ଦୁଛି ବୋଉ କଣ ମରିଯାଇଛି ମୁଁ ଖାଲି କାନ୍ଦିକି ଦୌଡ଼ି ଯାଇଛି ମତେ ଆମ ଖୁଡ଼ି ଆଉ ଆମ ଭାଉଜ ମାନେ କହିଲେ ଅଇଲେ ବାଡ଼ି ପଡ଼ା କାହିଁ କାନ୍ଦୁଛୁ ରେ ଆମ କଥା ବୋଉ ଭଳିଆ ନୁହ ତୁ ଆମକୁ ଅନେଇକି ବଞ୍ଚ ସେଇମାନଙ୍କୁ ଅନେଇକି ବଞ୍ଚିଲେ ସାକୁଲିଲା ମୁଁ ଯଦି ଲଭରେ ଡାକୁଛି ତୁ ମତେ ଛେଚୁଛୁ ସେମିତି ଠିଆ ତାପରେ ମାସ ଯାଇଛି ମୋ ମାଇ ପଚାରିଗଲା ମାଇପ କଥା ମନେ ପକେଇ ବୋଲି ମାଇପର ମାଇପ ମରିଗଲା ଦାଣ୍ଡରେ ଗଡ଼ିକି କାନ୍ଦିଲା ସାକୁଲି ଆମ ଗାଁରେ ଏତେ ଝିଅ ବି ଦେଖୁଥିଲେ କେହି ଗୋଟେ କହିଲେନି ରେ ଆଡ଼ି ପଡ଼ା କାହିଁକି କାନ୍ଦୁଛୁ ଆମେ କତ ମାଇପ କୋଉ ଶଳା କହିଲେନି